24 ବର୍ଷ ଆଜିକୁ ହେଇଗଲା ମୋ ଜିନିଷ ସବୁ ସଂଗ୍ରହ କରିବାଟା। ଆଉ ଏଥିରେ 14 ପ୍ରକାର ବିଭାଗ ଅଛି। 2013 ରେ ପ୍ରଥମ ମୋ ସାଙ୍କେତିକ ମୁଦ୍ରା ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, 2014 ରେ ମୋ ସାମୁଦ୍ରିକ ଶଙ୍ଖ ଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ତାପରେ 2020ରେ ଡକ୍ଟରେଟ୍ ଡିଲିଟ୍ ମୋ ୱାର୍ଲଡ ରେକର୍ଡ଼ ୟୁନିଭର୍ସିଟିରୁ, 2019ରେ ମୋତେ December 23ରେ ମୋତେ ଡକ୍ଟରେଟ୍ ମିଳିଲା। ଯେ ଜଣେ ବରଗଡ଼ର ପିଲା ଗୋଟେ ଯୁବକ ଯିଏକି ଆଜି ଯୁବକ ଚାକିରି ସନ୍ଧାନରେ ଯାଇଥାଏ, କିନ୍ତୁ ଜଣେ ପିଲା ତା'ମାନେ ବାଲ୍ୟକାଳରୁ ତା'ର ଯେଉଁ ଗୋଟେ ସଉକ ରହିଥିଲା ସେ ସଉକକୁ ନେଇକି ଆଜି ଏତେ ଦୂର ପହଞ୍ଚିଛି, ବିଭିନ୍ନ ପ୍ରକାର ଗବେଷଣାତ୍ମକ କାର୍ଯ୍ୟ କରୁଛି ସେ, ବିଭିନ୍ନ ପ୍ରକାର ଫସିଲ ହେଲା ଆପଣ ମୁଦ୍ରା ହେଲା ପ୍ରାଚୀନ ମୁଦ୍ରା, ତାପରେ ଆପଣଙ୍କ ଶଙ୍ଖ ଏସବୁ ସେ ସଂଗ୍ରହ କରିଛି, ପୋଥି ସଂଗ୍ରହ କରିଛି, କାଠର ବହୁତ ଅନ୍ୟ ଲୋକମାନେ ବି କାମ କରୁଛନ୍ତି, କିନ୍ତୁ ବର୍ଜ୍ୟ କାଠ ଯେଉଁ କାଠର କିଛି କାର୍ଯ୍ୟକାରିତା ନାହିଁ ସେଇଟାକୁ ନେଇକି ସେ ସେଥିରେ ବିଭିନ୍ନ କଳାକୃତି କରିକି ତା'ର ମାନେ ସେ ପରିଚୟ ଦେଉଛି ତାର ଭିତରେ କେତେ କଳା ଫୁଟି ରହିଛି। ତା ସବୁ ମାଆ ମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ବଡ଼ ହୋଇକିରି ଚାକିରି କରିକିରି ନାଁ କମାନ୍ତୁ, କିନ୍ତୁ ମୋ ପୁଅ ଯଦି ଆଜି ଚାକିରି କରିନି ଏ ଦିଗରେ ବି ବହୁତ ବଡ଼ ନାଁ କମେଇ ସାରିଲାଣି। ଭଗବାନ ତାକୁ ଆଶୀର୍ବାଦ କରନ୍ତୁ ସେ ଆହୁରି ଉପରକୁ ଯାଉ। ଏ ଯେଉଁ ବିଭିନ୍ନ କାଠର କାମ ଆଜି ସେ କରୁଛି ସେଥିରେ ତ ତାର ବହୁତ ନାଁ ହୋଇଗଲାଣି, ଆହୁରି ହଉ। ପିଲାଟି ଦିନୁ ପରିତକ୍ତ କାଠ ଓ ବିଭିନ୍ନ ସାମଗ୍ରୀ ପ୍ରତି ରହିଥିଲା ଆକର୍ଷଣ, ଯେଉଁଦିଗି ପାଇଁ ଦିନେ ଗାଲି ସହିବାକୁ ପଡ଼ୁଥିଲା ବାପା ମାଆଙ୍କ ଠାନୁ, ତାଙ୍କୁ ଦେଇଛି ଏବେ ସ୍ୱତନ୍ତ୍ର ପରିଚୟ। କେବଳ କାଠ ବିରଳ ସାମଗ୍ରୀ ନୁହେଁ, ବିଭିନ୍ନ ପରିତକ୍ତ ଜିନିଷକୁ ନିଜ ସ୍ୱଜନଶୀଳତା ଭିତରେ ଚିତ୍ତାକର୍ଷକ ରୂପ ଦେଇଛନ୍ତି ବରଗଡ଼ ସହରର ଜଣାଶୁଣା ବ୍ୟକ୍ତି ସତ୍ୟକେତନ ମହାନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମୋର ଛୋଟବେଳରୁ ପିଲାଟି ଦିନରୁ ସବୁ ଯେ ଛୋଟରୁ ଖରାପରୁ ଖରାପ ଜିନିଷ କିଛି ଜିନିଷ ମୁଁ ସବୁ ତିଆରି କରୁଥିଲି, ବୁଢ଼ାପଟାରେ ତିଆରି କରୁଥିଲି, କୌଣସି ଜିନିଷ ପଢ଼ିଥିଲେ ତାକୁ ଗୋଟେଇକିରି ଦସ୍ତର ଦେଖୁଥିଲି। କିନ୍ତୁ ଛୋଟ ଛୋଟ ଥିଲାବେଳେ ବାପାଙ୍କ ସାଙ୍ଗେ ଗଲାବେଳେ ଆମେ ବିଭିନ୍ନ ଜାଗା ଯେଉଁଠିକୁ ବି ଯାଏ ଲାଜ ଲାଗେ ଡର ଲାଗେ କେଉଁଠି ଗୋଟେଇବା ପାଇଁ, କିନ୍ତୁ ମୋତେ ସବୁବେଳେ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସବୁବେଳେ ସେ ଜିନିଷ ଗୁଡ଼ାକକୁ ନେଇକିରି ହୁଏ। ଯେତେବେଳେ ଖରାଦିନରେ ଆମେ ଛାତ ଉପରେ ଶୋଉଥିଲୁ ଆକାଶକୁ ଦେଖିକିରି ବିଭିନ୍ନ ଚିତ୍ର ମନ ଭିତରେ ଆଙ୍କିବାରେ ଯେଉଁ ଇଏ କରୁଥିଲି ସବୁ ଜିନିଷକୁ ନେଇକିରି ମୁଁ ଗୋଟେଇଲା ବେଳେ ଗାଳି ବି ଦେଉଥିଲେ, ଏ ଖରାପ ଜିନିଷ କାହିଁକି ଗୋଟଉଛୁ, ଘରେ ଆଣିକି ଆସିଲେ ଘରେ ଗାଳି ଦେଉଥିଲେ ମଇଳା ହୋଇଯାଉଛି ଜିନିଷପତ୍ର, ଆଉ ରଖିବାର ସ୍ଥାନ ନଥିଲା, କିନ୍ତୁ ତଥାପି ମୁଁ ଦେଖିକିରି ବି କେତେ ଜିନିଷ ଫୋପାଡ଼ି ଦେଉଥିଲି, କେତେବେଳେ ଗାଳି ବି ଘର ଲୋକ ଫୋପାଡ଼ି ଦେଉଥିଲେ ଗାଳି ଦେଉଥିଲେ ମାଡ଼ ବି ଖାଇଦେବି। କ'ଣ କ'ଣ ଆପଣ ସେହି ସମୟରେ ଗୋଟଉଥିଲେ? ପଥର, ବିଭିନ୍ନ କାଠ, ଲୁହା ଜିନିଷ ପୁରୁଣା କେଉଁଠି ଇଏ ହେଇଯାଇଥିବ, ଆମର ଲୋକମାନେ କ'ଣ ହେଉଛି କବାଡ଼ି ନେଇକିରି ଯାଉଥିବାର ବେଳେ କିଛି ଜିନିଷ ମୋତେ ଦେଖିବାକୁ ମିଳେ, ତ ମୋତେ ଭାରି ଇଚ୍ଛା ଲାଗେ କି ଏତେ ପୁରୁଣା ଜିନିଷକୁ ଜଣେ ଲୋକ ବିକି ଦେଉଛି। ତ ସେମିତି ଆମର ଏସବୁ ଜିନିଷକୁ ଯେତେବେଳେ ବି ଦେଖେ କିଛି ଜିନିଷକୁ ସାଇତିକିରି ରଖିପାରିଥିଲି, କିନ୍ତୁ କିଛି ଜିନିଷ ଚାହିଁକିରି ବି ସେଗୁଡ଼ାକ ସବୁ ମୋତେ ମିଳିପାରୁନଥିଲା, କିମ୍ବା ଲାଜରେ ବି କେବେ ଜାଣିପାରୁ ମାନେ ନେଇପାରୁନଥିଲି ତାଙ୍କଠୁ। ତ ଏମିତି ସବୁ ଜିନିଷ ପ୍ରତି ମୋର ଶ୍ରଦ୍ଧା ଥିଲା। ଏବେ ଯେଉଁ ସେଇଦିନର ସତ୍ୟକେତନ ଆଉ ଆଜିର ସତ୍ୟକେତନ ଭିତରେ କେତେ ଆପଣ ଫରକ ଦେଖୁଛନ୍ତି? ସତ୍ୟକେତନ ବୋଲିକିରି ମୋର ପରିଚୟ ଯଦି ଆଜି ଯେଉଁ ପରିଚୟ ମୋତେ ମିଳିଛି, ଗୋଟେ ବିରଳ ସଂଗ୍ରାହକ ଗୋଟେ ଶିଳ୍ପୀ ଆକାରରେ ବି ମୋତେ ଯେଉଁ ପରିଚୟ ମିଳିଛି, ତା'ର ଏକମାତ୍ର ଜିନିଷ ହେଉଛି କି ମୋ ପୁରୁଣା ଜିନିଷ ପ୍ରତି ରହିଥିବା ଶ୍ରଦ୍ଧା ସବୁବେଳେ। ତ ମୁଁ ଭାବିନଥିଲି କି ମୁଁ ଏତେ ବଡ଼ ପରିଚୟ ପାଇବି ଏଇ ଜିନିଷକୁ ନେଇକିରି, କିନ୍ତୁ ମୋତେ ଲୋଭ ଲାଗେ କୌଣସି ପୁରୁଣା ଜିନିଷକୁ ଦେଖିଲେ ମୋତେ ଯେଉଁ ଲୋଭ, ସେ ଲୋଭ ଦିନେ ଆଜି ମୋତେ ଡକ୍ଟର ବିରଳ ପଶ୍ଚିମ ଓଡ଼ିଶାର ବିରଳ ସଂଗ୍ରାହକ ସତ୍ୟକେତନ ବୋଲିକିରି ପରିଚୟ ଦେଇପାରିଛି। ମୁଁ ନିଜକୁ ଗର୍ବିତ ମନେ କରେ କି ମହିଳା ବି ଦିନେ ମୋର ପରିଚୟ ଦେଇପାରେ, ଏଇଟା ମୋର ବହୁତ ବଡ଼ ମାନେ ଗର୍ବ ବୋଲିକିରି ଅନୁଭବ କରେ। ସତ୍ୟକେତନ ବାବୁ ଆପଣ କହିବେ ଲୋକମାନେ ଦେଖିଥାନ୍ତି ଗଛ କାଟି ଦିଅନ୍ତି, ଯେଉଁ ମୂଳକୁ ଫେକି ଦିଅନ୍ତି, କାଠ ଫିକି ଦିଅନ୍ତି, ଏଇ କାଠ ଗୁଡ଼ିକ ଆପଣ ଆଣୁଛନ୍ତି, ତ କିଭଳି ଆପଣ ସେ ରୂପ ଦିଅନ୍ତି ସେ ବାବଦରେ ଦର୍ଶକଙ୍କୁ ଟିକେ କହିବେ। ମୁଁ ଯେତେବେଳେ ବି ଲୋକମାନେ ଗଛ ପର୍ଯ୍ୟାବରଣ ଉପରେ ଆମ ଅଞ୍ଚଳ ପରିବେଶ ଆଖପାଖରେ ଜଙ୍ଗଲମୟ ଆଉ ସହରରେ ବି ବିଭିନ୍ନ ସମୟରେ ଗଛ ଡାଳ କାଟି ଦିଅନ୍ତି ଲୋକ,
କାଟିଲା ପରେ ଚେର ଗୁଡ଼ାକ ପରିତ୍ୟକ୍ତ, କାହିଁକିନା ଚେର ଜଲ୍ଦି ଜାଳେଣୀ ଆକାରରେ ବ୍ୟବହାର କରିପାରନ୍ତିନି ଲୋକ। ଆମ ପାଖରେ ଗୋଟେ ଶ ମିଲ୍ ଥିଲା ଘର ପାଖରୁ, ଜଷ୍ଟ 100 ମିଟର ଦୂରତାରେ। ସେଠି ବି ଯାଇକିରି ପୋକ ଖାଇ ଯାଇଥିବାର, ଯେତେବେଳେ ଗୋଟେ ଗଛକୁ କଟାଯାଏ ଚିରାଯାଏ, ସେଥିରୁ ଯେଉଁ ପୋକ ଲାଗିଯାଇଥିବା କଳା ଭାଗଟାକୁ କାଟିକିରି ଫୋପାଡ଼ି ଦିଅନ୍ତି, ଆଉ ତାକୁ ସେତେବେଳେ ଲୋକ ଜାଳେଣୀ ଆକାରରେ ବ୍ୟବହାର କରୁଥିଲେ। ସେଇ ଯେଉଁ ଜାଳେଣୀ ବ୍ୟବହାର କଲା ଭିତରେ ବି ମୁଁ ବି କେତେଥର ଯାଇଛି କାଠ କିଣିବାକୁ, କିନ୍ତୁ ସେତେବେଳେ ସେ କାଠ ଗୁଡ଼ାକ ଭାରି ଆକର୍ଷିତ ଲାଗେ, କିନ୍ତୁ ତାକୁ ଜାଳେଣୀ ଆକାରରେ ବି ଆମେ ବ୍ୟବହାର କରିଛୁ। ତ ଏମିତି ଏ ଜିନିଷ ପ୍ରତି ଗୋଟେ ଚେରରୁ ଏସବୁରୁ ଦେଖି ଦେଖି, ସେତେବେଳେ ତ ଗୋଟେକି ରଖିବାର ଏତେ ବଡ଼ ସାହସ ନଥିଲା, କିନ୍ତୁ ତା ପ୍ରତି ସବୁବେଳେ ମୁଁ କିଛି ନା କିଛି ଗୋଟେ ଜିନିଷ ଦେଖୁଥିଲି। ସେ କାଠକୁ ଏଭଳି କିଭଳି ଭାବରେ ଆପଣ କେଉଁ କେଉଁ ରୂପ ଦେଉଛନ୍ତି? ଏବେ ତ ମୁଁ ଯେତେବେଳେ ବି କୌଣସି କାଠକୁ ଦେଖେ ମୋତେ ଗୋଟେ ଦୁଇଟା ରୂପ ଦେଖାଦିଏ। କାମ କଲା ଭିତରେ ବି ଗୋଟେ କାଠରେ ଆମେ ମୁଁ ଗୋଟେ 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 କାଠରେ 3-4 ପ୍ରକାର ଜିନିଷ ତିଆରି କରୁଛି। ମାତ୍ର ଛୋଟିଆ ଖଣ୍ଡେ କାଠରୁ ବି 4 ପ୍ରକାର ଜିନିଷ ମୁଁ କାଢ଼ିକିରି ବାହାର କରିପାରିଛି। ଯେମିତି ଗୋଟେ ଚଢ଼େଇର ମୁଣ୍ଡ, ମୁଁ ଗୋଟେ ଚଢ଼େଇର ବ୍ୟବହାର କରିଛି, ସେ ଚଢ଼େଇର ମୁଣ୍ଡ ଗୋଟେ ଥିରେ କରିଥିଲି, ଅଲଗା ଚଢ଼େଇର ଗୋଟେ ତା'ର ଗୋଡ଼ ତିଆରି କରିଥିଲି। ଯେମିତି ଆମର ପଛରେ ରହିଥିବାର ଚଢ଼େଇ ତା'ର ମୁଣ୍ଡ, ତା ଦେହରେ ଲାଗିଥିବାର ଜିନିଷ, ଏମିତି ବିଭିନ୍ନ ଗୋଟେ ଗୋଟେ ଜିନିଷରେ ବି ବହୁତ ଜିନିଷ ବାହାରେ। ତ ଆମେ ତା ଦେହରେ କହୁଛୁ, ମୁଁ ଆମର ଘରେ ପାଣି ଖାଇଯାଇଥିବା ପ୍ଲାଇଉଡ଼ର ବାହାରି ଯାଇଥିବାର ଭାଗରେ ବି ମୁଁ ପର ତିଆରି କରିଦିଏ। ତ ଏମିତି ଖରାପ ଜିନିଷରୁ ବନେଇବାର ତ ଏମିତି ହେଇଗଲା କି ମୁଁ ଯେଉଁ ଜିନିଷକୁ ଧରିଲା ବେଳୁ ଗୋଟେ ଜିନିଷ ତିଆରି କରିବାର ହେଲା। ମୁଁ 2011 ମୋର ଆର୍ଟିଜାନ୍ କାର୍ଡ଼, ମୁଁ ଯେତେବେଳେ ପ୍ରଥମେ ଆର୍ଟିଜାନ୍ କାର୍ଡ଼ ଆପ୍ଲାଏ କଲି ମୋତେ ରିଜେକ୍ଟ କରିଦିଆହେଇଥିଲା। ତ ମୋର ପରିଚୟ ଗୋଟେ ସଂସ୍ଥାର, ମୁଁ ଗୋଟେ ଦାୟିତ୍ୱରେ ଥିଲି ଜିଲ୍ଲା ଦାୟିତ୍ୱରେ। ତ ସେ ମୋତେ ଦେଖିକିରି ଡିସି ହ୍ୟାଣ୍ଡିକ୍ରାଫ୍ଟ ଡିଆଇସି ବାଲେ କହିଲେ ଆପଣଙ୍କ ଫର୍ମକୁ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର ରିଜେକ୍ଟ କରିଦେଇଛନ୍ତି। ମୁଁ କହିଲି କାହିଁକି ରିଜେକ୍ଟ କରିଛନ୍ତି? ନା ସେଇଟା ଆପଣ ଯଦି କହିବେ ବୋଲେ ସେଠିକୁ ଯିବାକୁ ପଡ଼ିବ। ମୁଁ ସେଠିକୁ ଗଲି, ଗଲା ପରେ ଆସିଷ୍ଟାଣ୍ଟ କମିଶନର ମୋତେ କହୁଛନ୍ତି ଆପଣଙ୍କ ଟାଇଟେଲ ତ ମହାନ୍ତି, ଆପଣ କେବେଠୁ ମହାରଣା ହୋଇଗଲେଣି। ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି କି ଏତେ ବଡ଼ ପଦରେ ଥିବାର ବ୍ୟକ୍ତି, ମୁଁ ତାଙ୍କ ନାଁ ଆଜି ଧରିବା ପାଇଁ ଚାହିଁବିନି, ସେ ଏତେ ଏମିତି କଥା କହୁଛନ୍ତି କି ମହାନ୍ତି ଟାଇଟେଲ ଗୋଟେ ଆର୍ଟିଷ୍ଟ ହୋଇପାରିବନି। ତ ମୁଁ କହିଲି ସାର୍ ମୋର କାଷ୍ଟ ସାର୍ଟିଫିକେଟ୍ ମାଗିବାକୁ ଆସିନି, ମୁଁ ଆର୍ଟିଷ୍ଟ ସାର୍ଟିଫିକେଟ୍ ମାଗିବାକୁ ଆସିଛି, ତା ପାଇଁ ଜାତିର କୌଣସି ଧାର୍ଯ୍ୟ ନାହିଁ ବୋଲିକରି ମୁଁ ମାନେ। କାରଣ ଆଜି ଦେଶ ବିଦେଶରେ ବିଭିନ୍ନ ଇନଷ୍ଟିଚ୍ୟୁଟ୍, ବିଭିନ୍ନ ୟୁନିଭର୍ସିଟି, ଫୁଡ଼ ଟେକ୍ନୋଲୋଜି, ଟେକ୍ସଟାଇଲ ଡିଜାଇନିଂ, ତ ସେମିତି ତ ଜାତି ଗୁଡ଼ାକର କହନ୍ତେ। ଏଇଟା ତ ଆପଣଙ୍କର ଥିଲା ସ୍ମୃତି ନାଇଁ କି? ତ କ'ଣ କହିବେ, ଏ ଯେଉଁ କାଠ ସାମଗ୍ରୀକୁ ଛାଡ଼ିଦେଲେ ଆଉ ବିରଳ ସାମଗ୍ରୀ ମାନେ ଆପଣ ସଂଗ୍ରହ କରୁଛନ୍ତି, ତ କେତେ ମସିହାରୁ ଏ ସଂଗ୍ରହ କରିବାର ଆରମ୍ଭ କରିଛନ୍ତି, ଆଜି ପର୍ଯ୍ୟନ୍ତ କେତେ ପ୍ରକାରର ସାମଗ୍ରୀ ଆପଣଙ୍କ ପାଖରେ ଏବେ ରହିଛି? 24 ବର୍ଷ ପୂର୍ବରୁ, ମୁଁ ଅନୁମାନିକ 24-25 ବର୍ଷ ପୂର୍ବରୁ ସଂଗ୍ରହାଳୟ ପାଇଁ ଜିନିଷ ସବୁ ସାଇତିବେ ରଖିବା ଷ୍ଟାର୍ଟ କଲି। ସେବେଠୁ ଗୋଟାଏ ପରେ ଗୋଟାଏ ଜିନିଷ, ପ୍ରଥମେ ସାଙ୍କେତିକ ମୁଦ୍ରା ଉପରେ ମୁଁ ମୋ ବଡ଼ ଭଉଣୀ ସଞ୍ଚୟ କରୁଥିଲେ, ତାଙ୍କଠୁ ଆଣିଥିବାର କିଛି ମୁଦ୍ରାରୁ ମୁଁ ସଞ୍ଚୟ ଷ୍ଟାର୍ଟ କରିଥିଲି। ଆଉ ମୁଁ ଯେହେତୁ ଗୋଟେ ମାନେ ଖୁସିରେ ଗୋଟେ ଜିନିଷ ରଖିବାର ଇଏରେ କରିଥିଲି, କିନ୍ତୁ ଧୀରେ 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 ମୋର ସର୍ବାଧିକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସାଙ୍କେତିକ ମୁଦ୍ରା ପାଇଁ ହେଇଥିଲା ଜାତୀୟ ସ୍ତରରେ 2013, ସାମୁଦ୍ରିକ ଶଙ୍ଖ ପାଇଁ 2014 ହେଲା। ଏମିତି କରିକିରି ଆଦିବାସୀମାନଙ୍କ ସାମଗ୍ରୀ ସଂଗ୍ରହ କରିଛି, ହଜାରେରୁ ଉର୍ଦ୍ଧ୍ୱ ଆଦିବାସୀମାନଙ୍କର ଅଳଙ୍କାର, ବସ୍ତ୍ର, ତାଙ୍କର ଅସ୍ତ୍ରଶସ୍ତ୍ର, ତାଙ୍କର ଦୈନନ୍ଦିନ ଜୀବନ ସାମଗ୍ରୀ, ତାଙ୍କର ବାଦ୍ୟ, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ତାଙ୍କର ସଂଗ୍ରହ କରିଛି। ଦସ୍ତାବିଜ ଉପରେ ବିଭିନ୍ନ ପୋଥି, ଲେଖନୀ, ଦୁଆତ, ଚମଡ଼ା ଚିଠି, ଇଷ୍ଟ ଇଣ୍ଡିଆ କମ୍ପାନୀ, ବ୍ରିଟିଶ ଇଣ୍ଡିଆ ପିରିୟଡ଼ର ବିଭିନ୍ନ ଦସ୍ତାବିଜ, ଆମର ପୁରୁଣା କାଳରେ କେମିତି ଷ୍ଟାମ୍ପ ହେଉଥିଲା, କେମିତି ଜିନିଷପତ୍ର ସବୁ ଲେଖା ସ୍ତରରେ ମାନ୍ୟତା ପାଉଥିଲା, ତା'ର ଜିନିଷ ସବୁ ରଖିଛି। ଡାକ ବିଭାଗ ଅଛି, ଡାକ ବିଭାଗର ବହୁତ ପୁରାତନ ଇଂରେଜ ସମୟର, ରାଜା ମହାରାଜାଙ୍କ ସମୟର ଚଳନୀର ଡାକର ଜିନିଷ ମାନେ, ଇଂରେଜ ପିରିୟଡ଼ର ଡାକର ଜିନିଷ ମାନେ, ଏମିତି ସବୁ ଜିନିଷ ମୋ ପାଖରେ ତା ଭିତରେ 2000 ଉର୍ଦ୍ଧ୍ୱ ଏମିତି ସଂଗ୍ରହ ହେଇଛି। ଆଉ ଆଜି ପାଖାପାଖି ଜୀବାଶ୍ମ, ବହୁତ ମୂଲ୍ୟବାନ ଜୀବାଶ୍ମ, ଆମ ଅଞ୍ଚଳର ଗୋଟେ ଜୀବାଶ୍ମକୁ ମୁଁ ତାକୁ ଲୋକଲୋଚନକୁ ଆଣିଥିଲି, ଡୁଙ୍ଗରୀ ମାଇନ୍ସରୁ ଡେଣ୍ଡ୍ରାଇଟ୍ ଫସିଲ୍କୁ, ଜୀବାଶ୍ମକୁ ମୋ ନାଁରେ
ମୁଁ ଆକୁ ଲୋକଲୋଚନକୁ ଆଣିଛି ବୋଲିକିରି ବାହାରିଲା। ଏମିତି 100ରୁ ଉର୍ଦ୍ଧ ଜୀବାଶ୍ମ ଅଛି, ରତ୍ନପଥର ଅଛି ଆଜି ମୋ ପାଖରେ, 450 ପ୍ରଜାତିରୁ ଉର୍ଦ୍ଧ ରତ୍ନପଥର ହେଇଛି। ଏମିତି ମୋ ପାଖରେ ଆଜି 10,000 ସାମଗ୍ରୀ ମାନ ସଞ୍ଚୟ କରି ରଖିଛି। 10,000 ସାମଗ୍ରୀ ଆପଣ ସାଇତି ରଖିଛନ୍ତି, ତ ଏଇ ଯେଉଁ 10,000 ସାମଗ୍ରୀ ଆପଣ ସାଇତି ରଖିବା ପାଇଁ ଆପଣଙ୍କ ପରିବାରର କେତେ ସପୋର୍ଟ ଥିଲା, ଏବେ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏ ତମାମ ସାମଗ୍ରୀକୁ ଆପଣ ନିଜ ଘରରେ ସାଇତି ରଖିବା ପାଇଁ? ନିଶ୍ଚୟ, ବିନା ମୋ ପରିବାର ସପୋର୍ଟରେ ମୁଁ ଆଜି ଏତେ ଜିନିଷ ସଂଗ୍ରହ କରିକିରି ସାଇତି କରି ରଖିପାରିନଥାନ୍ତି। ମୋ ପରିବାରର ସମସ୍ତଙ୍କର, ସବୁ ସଦସ୍ୟଙ୍କର ସହଯୋଗ ରହିଛି, ଆଉ ସେଥିରେ ଆଜି ବିରଳ ସଂଗ୍ରାହକ ପରିଚୟ ସେଥିପାଇଁ ପାଇପାରିଛି। ତ କେତେ କ'ଣ ଟଙ୍କା କିଛି ଖର୍ଚ୍ଚ କରିବାକୁ ପଡ଼ିଥାଏ ସାମଗ୍ରୀକୁ ନେଇ ଏତେ ପରିଶ୍ରମ କରୁଛନ୍ତି? ଆପଣଙ୍କ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ବାବଦରେ ଆପଣ ଲୋକମାନଙ୍କୁ କହିବେ ଟିକେ। ମୋ ବାପା ଏଠିକି ଆସିଥିଲେ, ସୁଗର ମିଲ୍ ତିଆରି ବେଳେ ପର୍ଚେଜ ଅଫିସର ଆକାରରେ ଜଏନ୍ କରିଥିଲେ। ତାପରେ ଯେମିତି ମୁଁ କହିଲି, ମୋତେ 24 ଲାଗିଗଲା। ମୁଁ ଯେତେବେଳେ ଦିଲ୍ଲୀରେ ଫାଷ୍ଟ ଯାଇକରି ପଢ଼ାପଢ଼ି ଷ୍ଟାର୍ଟ କଲି, ପକେଟ୍ ମନିରୁ ଟିକେ ଟିକେ ଗୋଟେ ଦୁଇଟା କିଛି ସଂଗ୍ରହ କଲି। କିନ୍ତୁ ଯେତେବେଳେ ମୁଁ ରୋଜଗାର ସ୍ତରକୁ ଆସିଲି, ଗୋଟାଏ ପରେ ଗୋଟାଏ ଜିନିଷ କିଣିବା ଷ୍ଟାର୍ଟ କଲି। ତାପରେ ମୁଁ ଦେଖିଲି ମୁଁ ଚାକିରି କରିକିରି ଏ ଜିନିଷକୁ, ମୋ ସ୍ୱପ୍ନକୁ ପୁରା କରିପାରିବିନି। ତାପରେ ମୁଁ ନିଜର ବିଜନେସ୍ ଷ୍ଟାର୍ଟ କଲି। ବିଜନେସ୍ରୁ ମୁଁ ମୋର ଯାହା ମାସିକ ମୋର ଲାଭ ହୁଏ, ତା'ର ଅଧା ପାଖାପାଖି ମୁଁ ଏଇ ଜିନିଷ ଆଜି ବି କିଣିବାରେ, ସାଇତି ରଖିବାରେ, ଲୋକଲୋଚନକୁ ଆଣିବାରେ, ଲୋକଙ୍କର ପ୍ରଚାର ପ୍ରସାର ହେବ ହେବାରେ, ଲୋକ ଆଦିରୁ ଉପକୃତ ହେବା ପାଇଁ ମୁଁ ଖର୍ଚ୍ଚ କରେ। ସତ୍ୟକେତନ ବାବୁ, ଆମେ ଜାଣିବାକୁ ଚାହିଁବୁ ଏଇ ଯେଉଁ ତମାମ ସାମଗ୍ରୀ ଆପଣ ସାଇତି କରୁଛନ୍ତି, ଏହା ପେଶା ପାଇଁ କରୁଛନ୍ତି ନା ନିଶା ପାଇଁ ଆପଣ କରୁଛନ୍ତି? ଦେଖନ୍ତୁ, ବିନା ନିଶାରେ ଯେମିତି ମୁଁ କହିଲି, ମୁଁ ଛୋଟବେଳର ଏଇଟା ଗୋଟେ ସଉକ। ମୁଁ ସେ କେବେ ଭାବିନଥିଲି କି ମୁଁ ଏଇଟା ଦିନେ ଏତେ ବଡ଼ ସଂଗ୍ରାହକ ହେବି, କିମ୍ବା ଆକୁ ଯଦି ପେଶାର ବି କଥା ଯଦି ଉଠାଉଛନ୍ତି, ମୁଁ କେବେ ଭାବିନି ଆକୁ ପେଶା ପାଇଁ। ଯଦି ସେମିତି ଥାଆନ୍ତା, ଆଜି ମୁଁ 45 ଉର୍ଦ୍ଧ୍ୱ ସମ୍ମାନ ପାଇସାରିଛି, ବିଭିନ୍ନ ବଡ଼ ବଡ଼ ୟୁନିଭର୍ସିଟିରୁ ବି ପାଇସାରିଛି। କିନ୍ତୁ ମୁଁ ଗୋଟାଏ ବି ଜିନିଷ, ମୋ ଘରେ ଆପଣମାନେ ଦେଖିବେ ମୁଁ ଗଡ଼୍ରେଜ୍ ଭିତରେ ରଖିଛି, ମୁଁ ଗୋଟେ ଜିନିଷ ନିଶ୍ଚୟ ଚାହେଁ କି ଏଇଟା ଲୋକଲୋଚନକୁ ଏଇଥିପାଇଁ ଆସୁ କି ଏଇଟା ଏ ଅଞ୍ଚଳର, ଆମ ଓଡ଼ିଶାର, ଚାହେଁ ଆମ ଦେଶର ସଂସ୍କୃତି କଳା ପ୍ରତି ଲୋକଙ୍କର ଜାଣିବାର, ଆ ଉପରେ ରିସର୍ଚ୍ଚ କରନ୍ତୁ, ଆ ବିଷୟରେ ବିଭିନ୍ନ ଜିନିଷ ଜାଣନ୍ତୁ। ତ ଏହା ହିଁ ମୋର ଇଚ୍ଛା, ମୋର ସେମିତି କୌଣସି ଇଚ୍ଛା ନାହିଁ କି ଆଦରୁ ମୁଁ କେତେ ଇନକମ୍ କରିବି କିମ୍ବା ଏଇଟା କ'ଣ କରିବି ବୋଲି ସେମିତି କିଛି ଭାବିନି। ତ ସତ୍ୟକେତନ ବାବୁ, ଆପଣ ଯୁବବର୍ଗଙ୍କୁ ଆପଣ କ'ଣ ମେସେଜ୍ ଦେବା ପାଇଁ ଆପଣ ଚାହିଁବେ? ମୁଁ ଯୁବପିଢ଼ିକୁ ନିଶ୍ଚୟ କହିବି କି ଆଜି ଗୋଟେ ବିଷୟ ରହିଲା କି ମୁଁ ଯେତେବେଳେ ସଂଗ୍ରହ କରୁଛି, ସଂଗ୍ରହ କଲାବେଳେ ମୋର ଯୁବ ଅବସ୍ଥା ପୁରା ମୁଁ ଏ ସଂଗ୍ରହରେ ଲଗେଇ ଦେଇଛି। ଚାହେ ସେଇଟା ଖେଳିଲା ବେଳେ ପଡ଼ିଆରେ ପଡ଼ିଥିବାର କୌଣସି ଗୋଟେ ପଥରକୁ ଉଠାଇବାର, ନଦୀ କୂଳରେ ଚାଲିଲା ବେଳେ, ଖେଳିଲା ବେଳେ, ଗାଧେଇଲା ବେଳେ ସେଠି କିଛି ଭଗ୍ନାଂଶ ପୁରୁଣା, ମୋତେ ଲାଗେ ଏଇଟା ବହୁତ ପୁରାତନ। ରେଲୱେ ଟ୍ରାକ୍ରେ, ରେଲୱେ ଷ୍ଟେସନ୍ ଲାଗିକିରି ଘର, ବିଭିନ୍ନ ସମୟରେ ଆମେ ସେଠି ଚାଲିକିରି ରେଲୱେ ଲାଇନ୍ରେ ଖେଳ ଆମେ ଖେଳିଛୁ। ସେ ସମୟରେ ବିଭିନ୍ନ ତାର ରେଳ କଡ଼ରେ ପଡ଼ିଥିବାର ବିଭିନ୍ନ ରତ୍ନପଥର, କାହିଁକିନା ଏପଟେ ଯେମିତି ରପ୍ତାନୀ ହୁଏ, କିଛି ଜିନିଷ ପଡ଼ିଯାଏ, ତାକୁ ଦେଖିକିରି ବିଭିନ୍ନ ପ୍ରକାର ମୁଁ ବହୁତ ଆକର୍ଷିତ କରେ। ଏମିତି ହେଇକିରି ମୁଁ ଯୁବପିଢ଼ିକୁ ଆହ୍ୱାନ ଦେବି କି ସବୁ ସ୍ତରରେ ବୁଲିଲା ବେଳେ, ଖେଳିଲା ବେଳେ ନିଶ୍ଚୟ କିଛି ନା କିଛି ଜିନିଷ ଆମ ପାଖରେ ପଡ଼ିଛି, ଯେଉଁଟା କାଲିର ଇତିହାସ, ଆକୁ ସାଇତି ରଖନ୍ତୁ, ଏ ଇତିହାସ ଦିନେ ଆମର ଅଞ୍ଚଳ ଆମର ପରିଚୟ ଦେବ। ତ ସତ୍ୟକେତନ ବାବୁ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଏ ପର୍ଦ୍ଦା ପଛର କାହାଣୀ ଆପଣଙ୍କର କ'ଣ? ମାନେ ପର୍ଦ୍ଦା ପଛର କାହାଣୀ ବେଲେ ମୁଁ ନିଶ୍ଚୟ ଚାହେଁ କି ପର୍ଦ୍ଦା ପଛର କାହାଣୀ ଏ ଏକମାତ୍ର ଜିନିଷ ଅଛି କି ଆମ ଅଞ୍ଚଳକୁ ମୁଁ ମୋ ଜରିଆରେ କିଛି ଜିନିଷ, ଏମିତି ଜିନିଷ ଛାଡ଼ିକିରି ଯାଉ, ଯାହାଦ୍ୱାରା କି ଆମ ଅଞ୍ଚଳ ଉପକୃତ ହେଉ, ଆମ ଅଞ୍ଚଳବାସୀ ଉପକୃତ ହୁଅନ୍ତୁ, ଏହା ହିଁ ମୋର ପର୍ଦ୍ଦା ପଛର ଷ୍ଟୋରୀ, ଅଲଗା କିଛି ନାହିଁ। ସଚେତନ ବାବୁ, ଏତେ ଗୁଡ଼ିଏ ସଂଘର୍ଷ କରି ଆପଣ ଏତେ ସାମଗ୍ରୀ ଆପଣ ସଞ୍ଚୟ କରିଛନ୍ତି, ତ ଯେତେବେଳେ ବିଭିନ୍ନ ମଞ୍ଚମାନଙ୍କୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଯାଇଥାନ୍ତି, ସେହି ସମ୍ବର୍ଦ୍ଧିତ ହେଲା ସମୟର ଆପଣଙ୍କର ଟିକେ ଦର୍ଶକଙ୍କୁ ଆପଣ ଜଣାଇବେ ଫିଲିଙ୍ଗସଟା କ'ଣ ଥାଏ? ମୁଁ ନିଶ୍ଚୟ ବହୁତ ଗର୍ବ ଅନୁଭବ କରେ। ପ୍ରଥମତଃ ମୁଁ ନିଜ ପାଇଁ ଆଉ ମୋ ଅଞ୍ଚଳ ପାଇଁ, ଯେତେବେଳେ ବି ମୁଁ ଭୁବନେଶ୍ୱର, ଚାହେ ସମ୍ବଲପୁର, ସୋନପୁର,
ଯେକୌଣସି ୟୁନିଭର୍ସିଟିରେ ଗଲେ ବି ବରଗଡ଼ ନାଁ ସେଥିରେ ଲେଖା ହୁଏ। ମୁଁ ସେଇଥିରୁ ହିଁ ଗର୍ବିତ ଆଉ ବହୁତ ଖୁସି ଲାଗେ। ଯେତେବେଳେ ମୋତେ ବିଦେଶ ଭିଏତନାମର ୟୁନିଭର୍ସିଟି ଯେତେବେଳେ ଡକ୍ଟରେଟ୍ ଦେଲା ସେତେବେଳେ ବି ଲେଖା ହେଲା ବରଗଡ଼ ନିବାସୀ। ଏଇଟା ହିଁ ମୋର ଗର୍ବର କାରଣ। ଆଉ କ'ଣ ଆପଣ କହିବେ, ଯେହେତୁ ଏତେ ଗୁଡ଼ିଏ କଲେଣି, ଆଗାମୀ ଦିନରେ ଆପଣଙ୍କର ଭିଜନ କ'ଣ ରହିଛି? ମୋର ବହୁତ ବଡ଼ ସ୍ୱପ୍ନ, ମୁଁ ଆମ ଅଞ୍ଚଳରେ ଗୋଟେ ସଂଗ୍ରହାଳୟ କରିବି। କାରଣ ଆର ଉଚିତ ମୂଲ୍ୟ ସଂଗ୍ରହାଳୟ ହିଁ ଦେଇପାରିବ। କାହିଁକିନା ଆଜି ଜୀବନର କିଛି ସଠିକତା ନାହିଁ, ଆଜି ଅଛି କାଲି ନାହିଁ। କିନ୍ତୁ ମୁଁ ଚାହେଁ ମୁଁ ବଞ୍ଚିଥିବା ଅବସ୍ଥାରେ ଏ ଜିନିଷକୁ ମୁଁ ସର୍ବ ସମସ୍ତଙ୍କ ପାଇଁ, ଲୋକମାନଙ୍କ ପାଇଁ ଏଇଟା ସେମାନେ ଦେଖିପାରନ୍ତୁ, ଆଦ୍ୱାରା ସେମାନେ କିଛି ଶିଖିପାରନ୍ତୁ। ଏଇଥିପାଇଁ ମୁଁ ନିଶ୍ଚୟ ଗୋଟେ ସଂଗ୍ରହାଳୟ ବନେଇବାର ଲକ୍ଷ୍ୟରେ ଅଛି। ଆଉ କରିଥାନ୍ତି, ମୋ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଦେହାନ୍ତ ସମୟରେ ମୁଁ ବହୁତ ଭାଙ୍ଗି ପଡ଼ିଛି, ଚାହେ ଆର୍ଥିକ ଅବସ୍ଥା ହଉ, କିନ୍ତୁ ମୋର ଲକ୍ଷ୍ୟ ଆମ ଅଞ୍ଚଳରେ ଗୋଟେ ସଂଗ୍ରହାଳୟ ହଉ, ଆଉ ଏହା ହିଁ ମୋର ସ୍ୱପ୍ନ, ନିଶ୍ଚୟ ଦିନେ ମୁଁ ପୁରା କରିବି। ଏହା ଭଗବାନଙ୍କ ପାଖରେ ମୁଁ ବି ଆପଣ ଗୋଟେ ଭିଜନ ମଧ୍ୟ ରଖିଛନ୍ତି ଯେ ଗୋଟେ ମ୍ୟୁଜିୟମ୍ କରିବା ପାଇଁ, ସେଥିପାଇଁ ସରକାରୀ ସ୍ତରରେ ଆପଣ କିଭଳି ସାହାଯ୍ୟ ପାଇଲେ ଆପଣ ଆଉ ଆଗ ଆଗ ଯାଇପାରନ୍ତେ, କ'ଣ ଆପଣ ରଖିବେ ଆପଣଙ୍କର ମତ? ନା ନିଶ୍ଚୟ ସରକାର, କାହିଁକିନା ଏଇଟା ଏତେ ଛୋଟ ଜିନିଷ ନୁହେଁ। ସଂଗ୍ରହାଳୟ ଭାବିଲା ବେଳକୁ ସ୍ୱପ୍ନ ଲାଗେ, ଜୀବନର ସାରା ଜୀବନ ବିତେଇ ଦେଲା ପରେ ସଂଗ୍ରହାଳୟ, ଆଉ ସେଇଟା ବି କୁଚିତ ଲୋକ ଏ ସ୍ୱପ୍ନ ଦେଖିପାରନ୍ତି ଗୋଟେ ସଂଗ୍ରହାଳୟ ବନେଇବାଟା। ସଉକରେ ବହୁତ ଲୋକ ବହୁତ କିଛି ଜିନିଷ ସଂଗ୍ରହ କରନ୍ତି, କିନ୍ତୁ ସଂଗ୍ରହାଳୟ କରିପାରନ୍ତିନି। ତ ଯଦି ମୁଁ ଏତେ ବଡ଼ ସ୍ୱପ୍ନ ଦେଖୁଛି, ସରକାର ସ୍ତରରେ ସାହାଯ୍ୟ ହେବା ଦରକାର। ତ ମୋ ପାଇଁ ଆଜି ପର୍ଯ୍ୟନ୍ତ ସରକାରର ବିଭିନ୍ନ ସ୍ତରରେ ମୁଁ ସମ୍ମାନିତ ହୋଇଛି, ବିଭିନ୍ନ ସରକାରୀ ସ୍ତରର ଅଧିକାରୀ ସେମାନେ ମୋତେ ତାଙ୍କର ମାନପତ୍ର ଦେଇଛନ୍ତି, ତାଙ୍କର ଉଦ୍ଦେଶ୍ୟ ରଖିଛନ୍ତି କି ଆମେ ତୁମକୁ ସାହାଯ୍ୟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସ୍ତରରେ ସାହାଯ୍ୟ ଆସିପାରିବ। ଆଶା ରଖିଛନ୍ତି କି ଆଗାମୀ ଦିନରେ ବରଗଡ଼ ମିତାର ସହରରେ ଆପଣ କିଛି କରିବା ପାଇଁ ଚାହୁଁଛନ୍ତି? ନିଶ୍ଚୟ ମୋର ଲକ୍ଷ୍ୟ ହିଁ ବରଗଡ଼। ମୁଁ ଯଦି ଆଜି ଚାହିଁଥାନ୍ତି ଏଇ ଜିନିଷକୁ ବାହାରକୁ ନେଇପାରନ୍ତି, କିନ୍ତୁ ମୋର ଅଞ୍ଚଳ, ମୋର ମାଟି, ମୋ ଏଠି ମୋର ଜନ୍ମ, ଏ ମାଟି ଲାଗି କିଛି କରିବାର ଲକ୍ଷ୍ୟ। ଆମ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଗୋଟେ ବି ଆଖି ଦିଶିବା ମ୍ୟୁଜିୟମ୍ ନାହିଁ। ତ ମୁଁ ନିଶ୍ଚୟ ଚାହିଁବି ସଂଗ୍ରହାଳୟ ହେଲା ପରେ ବହୁତ ଏମିତି ଜିନିଷ ଲୋକମାନେ ଆଣିକି ସେଠି ସଂଗୃହିତ କରିବେ, ଆଉ ଏ ମୂଲ୍ୟବାନ ଜିନିଷ ଆମ ଅଞ୍ଚଳର, ଆମ ଅଞ୍ଚଳରୁ ବାହାରକୁ ନ ଯାଉ, ଏହା ହିଁ ମୋର ଲକ୍ଷ୍ୟ। ଏହି ସାମଗ୍ରୀ ଗୁଡ଼ିକ କେବଳ ଆପଣଙ୍କ ଘରେ ଆପଣ ରଖିଛନ୍ତି ନା ବିଭିନ୍ନ ଜାଗାରେ ଆପଣ ପ୍ରଦର୍ଶନୀ ମଧ୍ୟ କରିଥାନ୍ତି, ସେଇଟା ଦର୍ଶକମାନଙ୍କୁ ଟିକେ କହିବେ? ବିଭିନ୍ନ ୟୁନିଭର୍ସିଟି, କଲେଜ ଆଉ ସ୍କୁଲମାନଙ୍କୁ ଯାଇକରି ବିଭିନ୍ନ ଶୋଭାରେ ମୁଁ ଦେଖାଏ, ଯେଉଁଠି ମୋତେ ସମୟ ସୁଯୋଗ ଅନୁଭବ ହୁଏ ସେଠି ମୁଁ ଯାଇକରି ଏସବୁ ଜିନିଷକୁ ଦେଖାଏ। ଆଉ ଆଜି 30,000 ଉର୍ଦ୍ଧ ବିଦ୍ୟାର୍ଥୀଙ୍କୁ ମୁଁ ଦେଖାଇ ପାରିଛି, ଏଇଟା ହିଁ ମୋର ସବୁଠୁ ବଡ଼ ଖୁସି। ବିଦ୍ୟାର୍ଥୀମାନେ ଯେତେବେଳେ ଆପଣ ସେହି ଜିନିଷ ଗୁଡ଼ାକ ଆପଣଙ୍କ ଦେଖିଥାନ୍ତି, ସେହି ଜାଗାରେ ଆପଣଙ୍କର ଫିଲିଙ୍ଗସ୍ କେମିତି ଆସିଥାଏ, ଆଉ କେତେ ଖୁସି ଅନୁଭବ ଆପଣଙ୍କୁ ଲାଗିଥାଏ? ମୁଁ କେବେ ୟୁନିଭର୍ସିଟି ଯାଇନି, କିନ୍ତୁ ଯେତେବେଳେ ବି ୟୁନିଭର୍ସିଟିର ପ୍ରଫେସରମାନେ ଦେଖନ୍ତି, ଯେକୌଣସି GM ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, ମୁଁ ଯେବେ ବି ଯାଏ ସେମାନେ ଯେତେବେଳେ ମୋତେ ଗୋଟେ ସମ୍ମାନରେ ମୁଁ ଗଲେ କି ମୋତେ କୁଣ୍ଢେଇ ପକାନ୍ତି। ସେମାନେ କହନ୍ତି କି ଯେଉଁ ପାଠ, ଯେଉଁ ଜିନିଷ ଉପରେ ଆମେ ରିସର୍ଚ୍ଚ କରୁଛୁ, ଯେଉଁଥିପାଇଁ ଆଜି ୟୁନିଭର୍ସିଟି, ସେ ୟୁନିଭର୍ସିଟିକୁ ତୁ ସାର୍ଥକ କରୁଛୁ। ମୁଁ ଭାବେ ମୁଁ ୟୁନିଭର୍ସିଟି ନ ଯାଇକରି ବି ଆଜି ୟୁନିଭର୍ସିଟି ପିଲାମାନଙ୍କୁ ଦେଖାଇ ପାରୁଛି, ଏହା ହିଁ ମୋର ବହୁତ ବଡ଼ ଗର୍ବ। ତ ଆଗକୁ କ'ଣ ଆପଣଙ୍କ ଶେଷ ପ୍ରଶ୍ନ ମୋର ରହିବ ଯେ ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ଲକ୍ଷ୍ୟ ଯେମିତି ଆପଣ ଜାଣିଲେ କି ଖରାପ ଜିନିଷ, ମୁଁ ଯେଉଁ କାଠରୁ ଯେଉଁ ଜିନିଷ ତିଆରି କରୁଛି ଗୋଟେ ରିସର୍ଚ୍ଚ ସେଣ୍ଟର, ରିସର୍ଚ୍ଚ ସେଣ୍ଟରର ଉଦ୍ଦେଶ୍ୟ ଏଇଟା ଦେଇଛି କି କୌଣସି କାଠ ଆମେ ଉଠାଇବା, ତା ଦେହରୁ ଗୋଟେ ଜିନିଷ ତିଆରି କରିବ। ଖରାପରୁ ଖରାପ ଜିନିଷ ଆମେ ଜାଳେଣି କରିଦେଉଛୁ ଆମ ଅଞ୍ଚଳ, ଗରିବ ଅଞ୍ଚଳରେ ଗୁଣା ହଉ ନ ହଉ ମୁଁ ଜାଣେନି, କିନ୍ତୁ ଆମର ଅଞ୍ଚଳ ପରିବେଶ, ଆମର ଜଙ୍ଗଲ ଜାତକୁ ନେଇକରି ଆମେ ଅଛୁ, ଆମର ପରିବେଶକୁ ନଷ୍ଟ କରିବାକୁ ବିଭିନ୍ନ ଲୋକ ଆଜୀବିକା ଗ୍ରହଣ କରିବାକୁ ଗଛ କାଟି ଦେଉଛନ୍ତି ଜଙ୍ଗଲରେ। ମୁଁ ବିଭିନ୍ନ ଜଙ୍ଗଲ ଯାଇକରି ବିଭିନ୍ନ ଗାଁର ଲୋକମାନଙ୍କୁ ଯାଇକରି ତାଙ୍କୁ ଏବେ ମୁଁ ଶିଖାଉଛି ଏଇ ଜିନିଷ ପ୍ରତି ଶ୍ରଦ୍ଧା ଦିଅ, ତାଙ୍କୁ ଟ୍ରେନିଂ ଦେବି ଫ୍ରିରେ, ଆଉ ତାଙ୍କୁ ଏଥିରେ ଶିଖାଇକରି ମୁଁ ଚାହିଁବି କି ସେମାନେ ପର୍ଯ୍ୟାବରଣକୁ ବଞ୍ଚାନ୍ତୁ। ଏଇ କାଠ ଲଗାଇବେ, ଯେଉଁ ଜାଗାରେ ଗୋଟେ ଗଛ କାଟି ଦେଇଛନ୍ତି ସେ ଚେରକୁ କାଢ଼ିବା, ସେଠି ଗୋଟେ ଗଛ ଲଗାଇବା, ଏହା ହିଁ ମୋର ଉଦ୍ଦେଶ୍ୟ। ଆଉ ସେ ଚେରକୁ ଆଣିକରି ଜାଳେଣି ତା'ର ନ କରିକିରି ତା ଦେହରୁ ଆମେ ବିଭିନ୍ନ କଳାକୃତି ତିଆରି କରିକିରି ତାଙ୍କୁ ସ୍ୱାବଲମ୍ବୀ କରିବା ମୋର ଏକମାତ୍ର ଲକ୍ଷ୍ୟ।
ଧନ୍ୟବାଦ ସତ୍ୟକେତନ ବାବୁ, ଆପଣଙ୍କର ଆଶା ଉଜ୍ଜଳମୟ ହଉ। ଆପଣ ଇଏ ଥିଲେ, ଦେଖୁଥିଲେ, ଶୁଣୁଥିଲେ ସତ୍ୟକେତନ ମହାନ୍ତି, ଯିଏକି ବରଗଡ଼ ସହର ରେଲୱେ ଷ୍ଟେସନର, ଯିଏକି ପରିତ୍ୟକ୍ତ ସାମଗ୍ରୀ ଏବଂ ବିରଳ ସାମଗ୍ରୀ ସାଉଁଟି କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି କରିବାର ମଧ୍ୟ ଆଶା ରଖିଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍, ଓଡ଼ିଶା।